परम प्रेममय श्री श्री ठाकुर अनुकूल चंद्रଙ୍କ श्रीचरणରେ ମୋର କୋଟି କୋଟି ପ୍ରଣାମ। ଜୟ ଗୁରୁ। ପ୍ରାର୍ଥନା କି ଭାବେ କରିବାକୁ ହୁଏ। ସନ୍ଧ୍ୟା ଓ ପ୍ରାର୍ଥନାରୁ ବିରତ ହୁଅ ନାହିଁ। ଏହାକୁ ଭାବ ମଧୁର କରେଇ ବୋଧର ସହିତ ଆକୁଳ ସମ୍ବେଗରେ ଯେଉଁ ପରିମାଣରେ କରିପାରିବ, ସେହି ପରିମାଣରେ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରେଇ ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରି ତୋଳିବ। ଫଳରେ ସେବା, ଐଶ୍ୱର୍ଯ୍ୟ, ବ୍ୟବହାର ଓ କର୍ମପଟୁତାରେ ଅନୁସିକ୍ତ ହୋଇ ତୁମକୁ ଅଭିନନ୍ଦିତ କରିବ। ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚଲାର ସାଥୀ। ଜୟ ଗୁରୁ।